ପରିବା ବଜାରରେ ନିଆଁ, ସବୁ ପରିବାରେ ପଚାଶ ଉପରେ, ସପ୍ତାହରେ ତିନି ଗୁଣା ବୃଦ୍ଧି ପାଇଛି ମୂଲ୍ୟ, ପଚାଶ ତଳକୁ କିଛି ପରିବା ନାହିଁ। ଆଳୁ ଏବେ ପଚିଶରୁ ତିରିଶ ଟଙ୍କାରେ ବିକ୍ରି ହେଉଛି। ଗୋଟିଏ ପଟେ କରୋନା କାୟ ମେଲାଇ ଚାଲିଥିବା ବେଳେ ଅନ୍ୟପଟେ କନ୍ଦାଇଲାଣି ପରିବା ରେଟ୍। ପୋଟଳଠାରୁ ଆରମ୍ଭ କରି ବାଇଗଣ, କନରା, କାକୁଡ଼ି, ଟମାଟୋ, ଭେଣ୍ଡି, କୁନ୍ଦୁରୀ ସବୁ ପରିବା ରେଟ୍ ପଚାଶ ଉପରେ। ସେହିପରି କ୍ୟାପ୍ସିକମ୍ର ରେଟ୍ ଶହେ ଛୁଇଁଛି। ଏବେ ସାଧାରଣ ଗ୍ରାହକଟିଏ ପରିବା ବଜାରକୁ ଗଲେ କେଉଁ ପରିବା କିଣିବ ଚିନ୍ତାରେ ପଡ଼ୁଛି। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପରିବା ଦର ବୃଦ୍ଧିରେ ନିସ୍ତାର ନାହିଁ। ଲକ୍ଡାଉନ୍ ସଟ୍ଡାଉନ୍ ଯୋଗୁଁ ପରିବା ପରିବହନରେ ବାଧା ସୃଷ୍ଟି ହୋଇଛି, ଫଳରେ ପରିବା ରେଟ୍ ଅହେତୁକ ଭାବେ ବୃଦ୍ଧି ପାଇଥିବା ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି। ଅନ୍ୟପଟେ ଗ୍ରାହକମାନେ ପରିବା ଦରକୁ ନେଇ ଅସନ୍ତୁଷ୍ଟ ହେଉଥିବା ବେଳେ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ପ୍ରଥମ ଜିନିଷ ହେଉଛି ଡିଜେଲ ପେଟ୍ରୋଲ ଦର ବଢ଼ିଛି। ଯେଉଁ ଗାଡ଼ି କର୍ଣ୍ଣାଟକକୁ ତାମିଲନାଡ଼ୁରୁ ଆନ୍ଧ୍ରପ୍ରଦେଶରୁ ଆସୁଛି ସେ ଗାଡ଼ି ଆଉ ଅନ୍ୟ କିଛି ପରିବା ଏଠୁ କୌଣସି ଅନ୍ୟାନ୍ୟ ଜିନିଷ ନେବାକୁ ନାହିଁ, ଖାଲି ଗାଡ଼ି ଯାଉଛି, ଏଣୁ ଭଡ଼ାଟା ବଢ଼ିଯାଇଛି। ଯେଉଁ ଆମର ସାହସ କରିକି ପରିବା ଭୁବନେଶ୍ୱରକୁ ଓଡ଼ିଶାକୁ ମଗେଇବାକୁ ଆମର ସଶ୍ୱାସ ନାହିଁ। କେତେବେଳେ କେଉଁ ଜିଲ୍ଲା ସଟ୍ଡାଉନ୍ ହେଉଛି, କେତେବେଳେ କେଉଁ ଜିଲ୍ଲା ବନ୍ଦ ହେଉଛି, ଯେଉଁଥିପାଇଁକି ମାଲ ଆମେ ଦେଖି ଯାଇ ମଗାଉଛୁ, ଯେତିକି ମାଲ ମଗାଉଛୁ ତାକୁ ଏଠି ସଫିସିଏଣ୍ଟ ହେଉନାହିଁ, ଏଣୁ ସେଥିପାଇଁକି ରେଟ୍ ଦର ବଢ଼ୁଛି। ଯାହା ତ ହାତ ମାରିଲେ ସବୁ ରେଟ୍, ବାଇଗଣ କିଲୋ ଚାଳିଶ, ଟମାଟୋ କିଲୋ ପଚାଶ, ସମ୍ଭବ ହେଉନି ଏଗୁଡ଼ାକ ଆମ ପାଇଁ କିଣିବାକୁ। ରେଟ୍ ବଢ଼ିବ ନ ବଢ଼ିବ ସରକାରଙ୍କ ହାତରେ ଯଦି କିଛି କଣ୍ଟ୍ରୋଲ ନାହିଁ ତାହେଲେ ବ୍ୟବସାୟୀମାନେ ମନୋପୋଲି କରିବେ। ବାଇଗଣ 60, 70, 80 ଯାହା ଯିଏ ଯାହା କହିପାରିଲା ଆଉ, କଲରା ସେଇଆ ସବୁ ପ୍ରତ୍ୟେକ ଜିନିଷ ଏହା ହେଉଛି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛି ଆଉ। ପ୍ରଥମେ ଲକ୍ଡାଉନ୍ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ବିଲରେ ପଚୁଥିଲା ପରିବା, ବିକ୍ରି ବଟା ପାଇଁ ନଥିଲା ସୁଯୋଗ, ଯାହା କିଛି ବଞ୍ଚିଥିଲା ତାକୁ ବିକି ଦୁଇ ପଇସା ରୋଜଗାର କରିବ ଚିନ୍ତା କରିଥିଲା ଚାଷୀ। ମାତ୍ର ଏହାପରେ ଅମ୍ଫାନ ଉଜାଡ଼ି ଦେଇଥିଲା ସବୁକିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ କ୍ଷତିଗ୍ରସ୍ତ ହୋଇଥିଲା ଶହ ଶହ ହେକ୍ଟର ଜମିର ଫସଲ, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପରିବା ବଜାର ଉପରେ। ଚଢ଼ା ଦରରେ ବିକ୍ରି ହେଉଛି ସବୁ ପରିବା। ବର୍ତ୍ତମାନ ପରିବା ବର୍ତ୍ତମାନ 50 ତଳକୁ କୌଣସି ପରିବା ନାହିଁ, ବର୍ତ୍ତମାନ ସବୁ 50 ଉପରକୁ ସବୁ ପରିବା ଚାଲିଛି। ବର୍ତ୍ତମାନ ଲକଡାଉନ ସମୟରେ ସଟ୍ଡାଉନ ସମୟରେ ଚାଲିଛି, ବର୍ତ୍ତମାନ କରୋନା ପାଇଁ ଲୋକ ବର୍ତ୍ତମାନ କାମଧନ୍ଦା ପାଉନାହିଁ, ଏପଟେ ପରିବା ଦର ହୁ ହୁ ବଢ଼ି ଚାଲିଛି, ପ୍ରଶାସନର କିଛି ବି ନିଘା ନାହିଁ। ପରିବା ରେଟ୍ ତ ଆକାଶ ଛୁଆଁ, ଆଗରୁ ଯାହା ଥିଲା ବର୍ତ୍ତମାନ ଆକାଶ ପାତାଳ ପ୍ରଭେଦ ଦରରେ। ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ପରିବାର ଚଳେଇବା, ଆଉ ଜଣେ ପରିବାରର ସଦସ୍ୟ ହିସାବରେ ଭାରି କଷ୍ଟ ହେଉଛି। ପରିସ୍ଥିତି ତ ବହୁତ ଖରାପ, ରେଟ୍ ବର୍ତ୍ତମାନ ଆଳୁ 25 ଟଙ୍କା, ପୋଟଳ 60 ଟଙ୍କା, ଜହ୍ନି 50 ଟଙ୍କା, ଆପଣ କଲରା 60 ଟଙ୍କା ରେଟ୍ ଆପଣ କୁହନ୍ତୁନି। ବର୍ତ୍ତମାନ ଏ ମହାମାରୀ ସମୟରେ ଯେଉଁ ପ୍ରକାରର ରେଟ୍ ପରିସ୍ଥିତି, ପରିବା ତ ଖାଇ ହେବନି, ଲୋକ କରୋନାରେ ମରିବେନି, ଏଇ ରେଟ୍ ଶୁଣିକି ଲୋକ ମରିଯିବେ, ଏଥିପାଇଁ ସରକାର କିଛି ଗୋଟେ ପଦକ୍ଷେପ ନେବା ଦରକାର। ପ୍ରଭାବିତ ହୋଇଛି ଗରିବର ହାଣ୍ଡି ସ୍ଥଳ। ଗୋଟିଏ ପଟେ କରୋନା ଜୀବିକା ଛଡ଼ାଇ ନେଇଥିବା ବେଳେ ଏବେ ଭାତ ସାଙ୍ଗକୁ ତରକାରୀ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗଷ୍ଟ।